ଆମର ବିଞ୍ଝାପୁରୀ ଏଇଟା ପ୍ରାୟ 20 ବର୍ଷ ପରେ ହବ ପାଳନ କରାଯାଉଛି। ଏହା ପଛରେ ଆଭିମୁଖ ରହିଛି ଆମର ବୈଶ୍ୟ ସମାଜ ଗୋଟେ ବିଶେଷ ପରମ୍ପରା, ମାନେ ବହୁ ବର୍ଷ ପୂର୍ବରୁ ଓଡ଼ିଆ ସାଧବମାନେ ବିଦେଶକୁ ଯାଆନ୍ତି ବାଣିଜ୍ୟ ବେପାର କରି, ଆଉ ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେନେ ବାଣିଜ୍ୟ ବେପାର ସାରି ଘରକୁ ଫେରନ୍ତି। ଆଉ ଇଏ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ପରମ୍ପରା, ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରିକି ସାଧବମାନଙ୍କୁ ଆଣନ୍ତି। ବହୁତ ବାହାରୁ ବିଦେଶରୁ ଧନ ସମ୍ପତ୍ତି ବାଣିଜ୍ୟ ବେପାର କରି ଆଣିଥାନ୍ତି। ନୀତିକାନ୍ତି ହେଉଛି ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ବଡ଼ି ଭୋରୁ ସକାଳୁ ସାଧବମାନେ ଏକାଠି ଏକତ୍ରିତ ହୋଇ ଦୀପ ଦୀପ ନୈବେଦ୍ୟ ସବୁ ନେଇ, ଆଉ ଯେଉଁ ଆମର ଠାକୁର ଯେଉଁ ଅଛନ୍ତି ମା ମଙ୍ଗଳା, ତାଙ୍କୁ ଆଗେ ବନ୍ଦାପନା କରି ତାପରେ ସାଧବ ପୁଅମାନଙ୍କୁ ସେମାନେ ବିଶେଷ ଭାବେ ବନ୍ଦାପନା କରି ଘରକୁ ଆଣନ୍ତି। ଏହା ପୁରାତନ କାଳରୁ ଯେଉଁ ପରମ୍ପରା ଆମ ଓଡ଼ିଶାରେ ଥିଲା ତାକୁ ସଜ୍ଜୀବିତ କରିବା ପାଇଁ ଆମେ ଆମର ତୈଳିକ ବର୍ଷ ସଂଗଠନ ତରଫରୁ ଏଇ ବିଞ୍ଝାରପୁର ମଣ୍ଡଳର ସମସ୍ତ ତୈଳିକ ବର୍ଷ ଭାଇମାନେ ସେଇ ପୁରାତନ ସାଧବମାନଙ୍କର ଯେଉଁ ବୋଇତ ବନ୍ଦାଣ ଉତ୍ସବ ଥିଲା, ସେମାନେ କାର୍ତ୍ତିକ ପୂର୍ଣ୍ଣମୀରେ ଏଇ ବୋଇତକୁ ବନ୍ଦାଇ ଭସେଇ ଦୂର ଦେଶ ଦାବାବର୍ଣ୍ଣୀ ଅସିଂହଳ ପାରିକୁଦ ମାଲୁଦ ଆଦି ଦ୍ୱୀପମାନଙ୍କୁ ଯାଇ ବାଣିଜ୍ୟ ବ୍ୟବସାୟ କରି ବହୁ ଧନ ସମ୍ପଦ ଆମ ଓଡ଼ିଶାକୁ ଆଣିଥିଲେ ଏବଂ ଓଡ଼ିଶା ତାଦ୍ୱାରା ବିତ୍ତଶାଳୀ ବା ସମ୍ପଦଶାଳୀ ହୋଇଥିଲା। ସେହି ପରମ୍ପରାକୁ ଆଖି ଆଗରେ ରଖି ଆମର ଏଇ ତୈଳିକ ଗୋଷ୍ଠୀ ବିଞ୍ଝାରପୁର ମଣ୍ଡଳର ତୈଳିକ ଗୋଷ୍ଠୀ ଏହି ପରମ୍ପରାକୁ ଦୀର୍ଘ 20 ବର୍ଷ ହେଲା ପାଳନ କରି ଆସୁଛୁ। ଏହା ଦୀର୍ଘଦିନ ପର୍ଯ୍ୟନ୍ତ ପାଳନ ହୋଇ ଆସିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।